ମୁମ୍ବାଇର କୋଲ୍ଲା ଅଞ୍ଚଳର ବୟଲ ବଜାରରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ମୁମ୍ବାଇ ଉତ୍କଳ ବିଶ୍ୱକର୍ମା ସଂଘ ପକ୍ଷରୁ ଦୀର୍ଘ 47 ବର୍ଷ ଧରି ଏହି ପୂଜାର ଆୟୋଜନ କରାଯାଉଛି। ଏହି କ୍ରମରେ ଚଳିତ ବର୍ଷ ବୟଲ ବଜାରର ସନ୍ଦେଶ ନଗରଠାରେ ବହୁ ଆଡ଼ମ୍ବରରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ମୁମ୍ବାଇ ଉତ୍କଳ ବିଶ୍ୱକର୍ମା ସଂଘର ସଭାପତି ସତ୍ୟନାରାୟଣ ମହାରଣା, ଉପସଭାପତି ସୁଦାମ ମହାରଣା, ସମ୍ପାଦକ ଅଶୋକ ମହାରଣା, କୋଷାଧ୍ୟକ୍ଷ କୃଷ୍ଣ ମହାରଣା, ସହକୋଷାଧ୍ୟକ୍ଷ ହରିହର ମହାରଣା ପ୍ରମୁଖ ପୂଜାର ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଚାନ୍ଦିବାଲି ବିଧାୟକ ଦିଲୀପ ଲଣ୍ଡେଙ୍କ ସମେତ ସ୍ଥାନୀୟ ନଗର ସେବକ ସଞ୍ଜୟ ତୁରୁଡ଼ି ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବମ୍ବେ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼, ଗଞ୍ଜାମ ଜିଲ୍ଲା ବିଶ୍ୱକର୍ମା ସମାଜର ଉପସଭାପତି ଦୁଃଖିଶ୍ୟାମ ମହାରଣା, ବିଜେପି ଓଡ଼ିଆ ସେଲ୍ କଲ୍ୟାଣର ସଭାପତି ଚିନ୍ତାମଣି ପ୍ରଧାନ, ବମ୍ବେ ଉତ୍କଳ ସମିତିର ସଦସ୍ୟ କୁରେଶୁ ମଣ୍ଡା ଉପସ୍ଥିତ ରହି ଠାକୁରଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ମୁମ୍ବାଇ ଉତ୍କଳ ବିଶ୍ୱକର୍ମା ସଂଘର ଉପଦେଷ୍ଟା ନିରଞ୍ଜନ ମହାରଣା, ସଦସ୍ୟ ଅନ୍ତର୍ଯ୍ୟମୀ ମହାରଣା, ପ୍ରଭାକର ମହାରଣା, ସୁରେନ୍ଦ୍ର ମହାରଣା, ଜଗଦୀଶ ମହାରଣା, ସନ୍ତୋଷ ମହାରଣା, କାହ୍ନୁଚରଣ ମହାରଣା, ପ୍ରଶାନ୍ତ ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆମାନେ ଠାକୁରଙ୍କ ଦର୍ଶନ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ନ୍ୟୁଜ୍ ରୁମ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଆମେ ନେଇ ଆସୁଛୁ କୁର୍ଲା ୱେଷ୍ଟରେ ଥିବା ବୟଲ ବଜାର ଠାରେ। ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଦୀର୍ଘ 47 ବର୍ଷ ହେଲା ମହାପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠିତ କରିଆସୁଛନ୍ତି। ଆଜି ଆମେ ଏଠାରେ ଆସୁଛୁ ଆପଣମାନଙ୍କୁ ଦେଖାଇବା ପାଇଁ ଆମର ପ୍ରବାସୀ ଓଡ଼ିଆ ଭାଇମାନେ କେମିତି ଭାବରେ ମହାପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଅନୁଷ୍ଠାନ ପାଳନ କରୁଛନ୍ତି ଏବଂ ହଜାର ହଜାର ଭକ୍ତମାନେ ଆସୁଛନ୍ତି ଏଠାରେ ମହାପ୍ରଭୁ ବିଶ୍ୱକର୍ମାଙ୍କୁ ଦର୍ଶନ କରିବା ପାଇଁ। ଏହି ବିଶ୍ୱକର୍ମା ପୂଜାକୁ ଅନୁଷ୍ଠିତ କରିଆସୁଛନ୍ତି ମୁମ୍ବାଇ ଉତ୍କଳ ବିଶ୍ୱକର୍ମା ସଂଘର ମେମ୍ବରମାନେ, ଯାହା ସେମାନଙ୍କ ମଧ୍ୟରୁ ସେମାନଙ୍କର ସଭାପତି ହେଉଛନ୍ତି ଯିଏକି ବହୁତ ବଡ଼ ରୋଲ୍ ନିଭାଇଥାନ୍ତି ଏହି ପୂଜାରେ, ଶ୍ରୀଯୁକ୍ତ ସତ୍ୟନାରାୟଣ ମହାରଣା ଏବଂ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ମହାରଣା। ଚାଲନ୍ତୁ ଆମେ ବୁଝିନେବା ଆଜି ଆମେ ଏଠାରେ ଥିବା ସଂଘର ମେମ୍ବର ସେ କିପରି ଭାବରେ ପୂଜା ଅନୁଷ୍ଠିତ କରିଆସୁଛନ୍ତି ଦୀର୍ଘ 47 ବର୍ଷ ହେଲା। ଦୀର୍ଘ 46 ବର୍ଷ ହେଲା ଆମେ ଏହି ବେଲ ବଜାରରେ ସବୁ କୁଳ ଭାଇମାନଙ୍କୁ ନେଇକରି ଆମେ ବିଶ୍ୱକର୍ମାଙ୍କର ପ୍ରାଣ ପ୍ରତିଷ୍ଠା ତୋ ପୂଜା ତାପରେ ଭଣ୍ଡାରା ରଖି ଦୀର୍ଘ 46 ବର୍ଷ ହେଲା ଆମେ ଏ ପୂଜା ପାଳନ କରୁଛୁ। ଆଉ ସମସ୍ତେ ମୁମ୍ବାଇରେ ପ୍ରବାସୀ ମହାରଣା ଭାଇମାନଙ୍କୁ ଡାକି ଆମେ ଏଇ ଅନୁଷ୍ଠାନ ଆଗକୁ ବଢ଼ାଇ ନେଉଛୁ ଆଉ ଭବିଷ୍ୟତରେ ଏଇ ଜିନିଷ ହିଁ ଆଗକୁ ଚାଲୁ ରଖୁ। ମୁଁ ଗୋରେଗାଓଁରେ ରହେ କିନ୍ତୁ ଏହି ସଂସ୍ଥା ସହିତ ବହୁତ ବର୍ଷ ଧରି 5-10 ବର୍ଷ ଧରି ଯୋଡ଼ିକି ଅଛୁ। ସାଧାରଣତଃ ଭାବେ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା କିନ୍ତୁ ବର୍ତ୍ତମାନ ଆଜି କିଛି ନୂଆ ମ୍ୟାଟର ନେଇକି ଡିସ୍କସନ୍ ହେଇଛି ଯେଉଁଟାକି ଏ ମନ୍ଦିରର ରୂପରେଖ ଚେଞ୍ଜ କରିବା ପାଇଁ, ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରିବା ପାଇଁ ଏଠାର ବାସିନ୍ଦା ଏବଂ ସମସ୍ତ କମିଟି ଆଉ ବମ୍ବେ ଅନ୍ୟ ବମ୍ବେର ଅନ୍ୟ ଅଞ୍ଚଳରୁ ଆସିଥିବା ଭାଇମାନେ ସବୁ ଦୃଢ଼ ସଂକଳ୍ପ ନେଇଛନ୍ତି କି ମନ୍ଦିରର ରୂପରେଖ ନିଶ୍ଚିତ ଭାବେ ଚେଞ୍ଜ ହେବ। ଧନ୍ୟବାଦ। ଆଜ୍ଞା, ମୁଁ ଜଗଦୀଶ ମହାରଣା, ଏଠାର ନିବାସୀ। ଗତ 10 ହେଲା ମୁଁ ଏଠାରେ ଯୋଡ଼ି ହେଇଛି। ସମସ୍ତେ ହର୍ଷ ଉଲ୍ଲାସରେ, ବହୁତ ସାରା ମେମ୍ବର ମିଶି ବଡ଼ ହର୍ଷ ଉଲ୍ଲାସରେ ଆମେ ଏ ପ୍ରୋଗ୍ରାମଟା ମନଉ। ଆଜି ଆମର ଚିନ୍ତାଧାରା ଟିକେ ବଦଳିଛି, ଆମେ ଭାବୁଛୁ କି ଆମେ ଭାବିଛୁ ଏଥିଯୋଗୁଁ ଆଜି ଆମର ସମସ୍ତ କମିଟି ଲୋକ ବସିଛନ୍ତି ଆହୁରି ପୁରା ସମାଜ ଆମର ବଢ଼େଇକୋଳ ସମାଜ ବିଶ୍ୱକର୍ମା ସମାଜ ବସି ଆଜି ଗୋଟେ ବଡ଼ ମିଟିଂ ହେଇଛି। ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି କି ଆପଣ ଆସି ଆମର ଏଠାରେ ଏଠାରୁ ଆମର ସମ୍ବାଦ ଗ୍ରହଣ କରୁଛନ୍ତି। ଧନ୍ୟବାଦ। ମୁମ୍ବାଇର ଭିଡ଼ିଓ ଜର୍ନାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିହାରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।